ମୋର ଓଡ଼ିଶାର ସବୁ ମା' ଭଉଣୀମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓ କେହି ସ୍କିପ୍ କରିବେନି। ଏଇ ଭିଡ଼ିଓଟା ହେଉଛି ତୁମମାନଙ୍କ ପାଇଁ। ସୁଭଦ୍ରା ଯୋଜନାକୁ ନେଇକି ଏଇ ରାଣ୍ଡି ବେସିଆ କ'ଣ କହୁଛି, ପ୍ରଥମେ ଭିଡ଼ିଓଟାକୁ ଦେଖ। ଯଦି ନ ବୁଝିପାରୁଛ, ତାପରେ ମୁଁ ତୁମକୁ ବୁଝେଇ ଦଉଛି। ସେ କହିଥିଲେ ସୁଭଦ୍ରା ଯୋଜନା 2 ବର୍ଷରେ ମା ମାନେ 50,000 ଟଙ୍କା ପାଇବେ। କିନ୍ତୁ ଠିକ ଅଛି, 50,000 ଟଙ୍କା ପାଇବେ ବୋଲିକି ମା ମାନେ ଖୁସି। ଆପଣ ଆପ୍ଲାଏ କରି ପାଇଲେଣି? ମୁଁ ଆପ୍ଲାଏ କରିନି। ମୋର କଣ ଦରକାର ସେ 50,000 ଟଙ୍କା? କଣ ଦରକାର ମୋର 50,000 ଟଙ୍କା? ତୁ ତ କୋଟିପତି ଗେହି ଛୁଆ, ତୋର କଣ 50,000 ଟଙ୍କା ଦରକାର? ଆଲୋ ରାଣ୍ଡି, ତୁ ତ ରାତିଏ ଗନେ ହାତୀ ଆଣିବୁ। ତୋର କଣ ଦରକାର ପଇସା? ତୋର କିଛି ଦରକାର ନାହିଁ। ସାବିତ୍ରୀ ଖର୍ଚ୍ଚ ମାନେ କଣ ଶାଢୀ ଦଉଛନ୍ତି ପିନ୍ଧିବା ପାଇଁ କି? କାହିଁକି ଡାଇରେକ୍ଟ ଦେଇ ଦଉନାହାନ୍ତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର, ଟୋଟାଲ ଏକାଥରେ ପଇସା ଦେଇକି? ଓ, ତୁ ଭାବୁଛୁ ବିଜେଡି ସରକାର ଯେମିତି ଶାଢୀ, ଚୁଡ଼ି, ଶଙ୍ଖା ସିନ୍ଦୁର ଦେଇକି ଗୋଟେ ରାତି ନେଇକି ଯାଏ ଆଉ ଲକ୍ଷ ଲକ୍ଷ ଟଙ୍କା ଦେଇଦିଏ, ବିଜେପି ସରକାର ବି ସେମିତି ଦବା ଦରକାର। ନିହାତି ନିହାତି, କେବଳ ତତେ ହିଁ ଦିଆଯିବ। କାହିଁକି ନା ତୁ ଲକ୍ଷ ଲକ୍ଷ ଟଙ୍କା ବିଜେଡି ପାଖରୁ ପାଉଥିଲୁ, ବିଜେପି ସରକାର ଦଉନି, ଏ ଯୋଜନା ତୋର ପସନ୍ଦ ନୁହେଁ, ତତେ ନିହାତି ଦିଆଯିବ। ଆଉ ସେମିତି ପାଟିକାର ଅପେକ୍ଷା କର, ଆସିବେ ତୋ ପାଖକୁ ନିଶ୍ଚିନ୍ତ। ଜୟ ଶ୍ରୀରାମ।